ପ୍ରଥମରୁ କହି ରଖେ, ଏହା ସମ୍ପୂର୍ଣ୍ଣ କାଳ୍ପନିକ କାହାଣୀ। ଓଡ଼ିଆ ଗଳ୍ପ ୟୁଟ୍ୟୁବ ଚ୍ୟାନେଲ ଏ ଯୋଉ ବେକାର କଥା ଏପିସୋଡଟି ପ୍ରଚାର କରୁଛି, ଏହା ସମ୍ପୂର୍ଣ୍ଣ କାଳ୍ପନିକ କାହାଣୀ। ଏଠାରେ କାହାର ମାନହାନି କରିବା ଆମ ଚ୍ୟାନେଲର ଉଦ୍ଦେଶ୍ୟ ନୁହଁ। ଯଦି କେହି ଏ କାହାଣୀକି ସିରିୟସଲି ନିଅନ୍ତି, ସେଥିପାଇଁ ଆମ ଓଡ଼ିଆ ଗଳ୍ପ ୟୁଟ୍ୟୁବ ଚ୍ୟାନେଲ ଦାୟୀ ହେବ ନାହିଁ। ଛାତ୍ରଟିଏ, ଯିଏକି ଏ ସମାଜର ମେରୁଦଣ୍ଡ, ହୁଅନ୍ତୁ ସେ ଦିବ୍ୟାଙ୍ଗ, ହୁଅନ୍ତୁ ସେ ସାଧାରଣ, ଯାହା ବି ହୁଅନ୍ତୁ ନା କାହିଁକି, ଛାତ୍ର ବା ଛାତ୍ରୀମାନେ ହେଉଛନ୍ତି ଏ ସମାଜର ମେରୁଦଣ୍ଡ, ଯେଉଁମାନେ କି ନୂତନ ଭବିଷ୍ୟତ ଗଠନ କରିବେ, ନିଜେ ବଞ୍ଚିବା ସହିତ ଏ ସମାଜକୁ ଦେଖେଇବେ ଗୋଟେ ନୂତନ ଭବିଷ୍ୟତର ବାତାବରଣ। କିନ୍ତୁ ଆଜି ଅଭିଯୋଗ ଆସିଛି ସେଇଭଳି ଛାତ୍ରମାନଙ୍କ ନାଁରେ, ଯେଉଁମାନଙ୍କୁ ହଷ୍ଟେଲରେ ରାଗିଂ କରୁଥିବାର ଦେଖିବାକୁ ମିଳୁଛି। ସେଇଭଳି ଜଣେ ଛାତ୍ର ଆଜି ଆମ ସହିତ ଅଛନ୍ତି, ହଳଧର ନାୟକ। କୋଉ ଆଡ୍ରେସ ସେଇଟା ମେନସନ କରାଯିବନି, କାରଣ ହୁଏତ ତାଙ୍କ ଉପରେ କିଛି ଆଞ୍ଚ ଆସିପାରେ। ଖାଲି ତାଙ୍କ ନାଁ ହେଉଛି ହଳଧର ନାୟକ। ସେ ଜଣେ ଛାତ୍ର, ଏକ ମହାବିଦ୍ୟାଳୟର ଛାତ୍ର। ସେ ମହାବିଦ୍ୟାଳୟର ନାଁ ବି ମେନସନ କରିବାକୁ ଆମକୁ ମନା ଅଛି, ତେଣୁକରି ସେ ମହାବିଦ୍ୟାଳୟର ନାଁ ମୁଁ ମେନସନ କରୁନି। କିନ୍ତୁ ସେଇ ଛାତ୍ର ଆଜି ଆମରି ସହିତ ଅଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ଆସିଛି ସେ ରାଗିଂ କରନ୍ତି, କଲେଜରେ ଗୁଣ୍ଡାଗର୍ଦି କରନ୍ତି, ଦାଦାଗିରି ଦେଖାନ୍ତି। ତାଙ୍କୁ ଆମେ ଆମ ଚ୍ୟାନେଲକୁ ଡାକିଛୁ। ହଳଧର ବାବୁ ନିଜର ଉପସ୍ଥିତି ଆସି ଜାହିର କରନ୍ତୁ। ହଁ ତୁ ହ୍ୟାଲୋ ର ମୁଁ କହୁଛି। ହ୍ୟାଲୋ ତୁ ଶୁଣୁ ସିଣ୍ଟୁ, ହଳଧର ଭାଇ କହିଛି କହ, ସେ ଦୁଇ ପେଟି ଯଦି ବିୟର ନ ଦେବ ତା ଗାଣ୍ଡି କୁଣ୍ଡେଇ ହଉଛି ଅଭଦ୍ର ଭଳି ଏଠି କଣ କଥାବାର୍ତ୍ତା କରୁଛନ୍ତି? ଅଛି ଅଦାଲତରେ ଅଛି, ପରେ ଫୋନ କରିବା ଡାକିଛନ୍ତି, କଣ କଥା ହଉଛି? ଅଭଦ୍ର ଭଳିଆ କଣ କଥାବାର୍ତ୍ତା କରୁଛନ୍ତି? ତମ କଥା ଶୁଣୁନି, କଣ ବେହା ଭଳିଆ କଣ ହଉଛୁ? ଛାତ୍ର ଅଭଦ୍ର ଭଳିଆ କଣ ଏଠି ଅଭଦ୍ର ମୁଁ ତ ଶୁଣୁଛି ନା, ତମେ କଣ ଜିନିଷ ଆମେ କଣ ଛୋଟ ପିଲା? ତମ ରେସପେକ୍ଟ ବୋଲେ ଜିନିଷ ନାହିଁ କି? ତମେ ଚାକିରି କରୁଛ? ଆପଣ ତାହେଲେ ଆପଣ ଫୋନରେ କଣ ୟାଡ ସାଡୁ କଣ କଥାବାର୍ତ୍ତା କରୁଥିଲେ? ସେଟା କାହାକୁ କଥାବାର୍ତ୍ତା କରୁଥିଲେ? ମୁଁ ସେଇଟା ଯାହାକୁ କଥା, ତମର କଣ ଗାଣ୍ଡି ଫାଟୁଛି? ଅଭଦ୍ର ଭଳିଆ ବିହେଭ ଠିକ କରି କଥାବାର୍ତ୍ତା କରୁନାହାନ୍ତି। ହଁ କହୁନାହାନ୍ତି କଣ କହୁଛନ୍ତି? ଭାଷା ଠିକ କରି କଥାବାର୍ତ୍ତା କରିବେ ଆପଣ। 15 ଦିନ ହେଲାଣି ଡାକୁଛନ୍ତି, ମୁଁ କଲେଜରୁ ସମୟ ପାଉନି, ଆସୁନି। ଏ ଡାକିଲା ବେଳକୁ ତମେ ମତେ ହାରଗିକି ଲେଖଉଛ। କୁହ। ହାକିମ ନାହିଁ, ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ଆପଣ କଲେଜରେ କଣ ସେ ଅଭିଯୋଗ କୁହ? ଅଭଦ୍ର ଭଳିଆ ହୁଅନ୍ତୁନି, ଭଦ୍ରାମୀର ସବୁ ଉତ୍ତର ଦିଅନ୍ତୁ। ହଁ ଆଜ୍ଞା ଆପଣ କୁହନ୍ତୁ, ମୁଁ କଣ କଲି? ଶୁଣନ୍ତୁ, ଅତି ଭକ୍ତି ଚୋରଙ୍କ ଲକ୍ଷଣ ସେ ଟାଇପର ନାହିଁ। ଯାହା ଆପଣଙ୍କୁ ପଚରା ଅବସ୍ଥା ଉତ୍ତର ଦିଅନ୍ତୁ। ଆପଣ ହଷ୍ଟେଲରେ କଥା ଠିକ ନାହିଁ, ମୁଁ ତ ଯୋଉଠି ବାର ଘଇଟା ମୁଁ ସେଇଠି ବସି ପାରିବି। ଅସଭ୍ୟଙ୍କ ଭଳିଆ ହେଇଯାଆନ୍ତୁନି ଆପଣ। କୁହନ୍ତୁ। ମୋ କହିବା କଥାଟା ହଉଛି, ଆପଣ ହଷ୍ଟେଲରେ ଗୁଣ୍ଡାଗର୍ଦି କରୁଛନ୍ତି, ତାର ପ୍ରମାଣ ଏବେ ହିଁ ସାଙ୍ଗେ ସାଙ୍ଗେ ମିଳିଗଲା ଆପଣଙ୍କ କଥାବାର୍ତ୍ତା ଆଚରଣରୁ। ଆପଣ ଜୁନିୟର ଛାତ୍ର ମାନଙ୍କୁ ରାଗିଂ କରନ୍ତି। ଗୁଣ୍ଡାଗର୍ଦି ମାନେ ମୁଁ କଣ ରେମ୍ ମର୍ଡର କରୁଛି କି? ସେଇଭଳି କାମ ହିଁ ଆପଣ କରୁଛନ୍ତି ବୋଲି ହିଁ ଆପଣଙ୍କ ନାଁରେ ଅଭିଯୋଗ ଆସିଛି। କଣ ଅଭିଯୋଗ ଅଛି? କିଏ କୋଉ ଶାଳା ଅଭିଯୋଗ କରିଛି? ଅଭଦ୍ର ଭଳି କଥାବାର୍ତ୍ତା କରିପାରିବେନି ଆପଣ। ମୋ କହିବା କଥା, ଆପଣ ଜୁନିୟର ମାନଙ୍କୁ ରାଗିଂ କରୁଛନ୍ତି। ତାକୁ ଶିକ୍ଷା ଦିଆଯାଉଛି ଯେ ତମେ ମାନେ ସିନିୟର ମାନଙ୍କ କାମ କର। ତମେ ବି ଯେତେବେଳେ ସିନିୟର ହବ, ତମକୁ ତମ ଜୁନିୟର ମାନେ ତମକୁ ରେସପେକ୍ଟ କରିବେ। ଆଚ୍ଛା, ଆପଣ ଏତେ ଦିନ ଧରିକି ସେ କଲେଜରେ ସେଇ କାମ କଲେଣି, ଆପଣଙ୍କ ସୁପରିଟେଣ୍ଡେଣ୍ଟ ହଷ୍ଟେଲର ସେ କିଛି କହୁନାହାନ୍ତି? ସୁପରିଟେଣ୍ଡେଣ୍ଟ କଣ ହଷ୍ଟେଲକୁ ଆସୁଛି? ସୁପରିଟେଣ୍ଡେଣ୍ଟ ଯଦି ହଷ୍ଟେଲକୁ ଆସୁଥାନ୍ତା, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଯଦି ଷ୍ଟ୍ରଙ୍ଗ ଥାନ୍ତେ, ତାହେଲେ କେବେ ବି ସିନିୟର ମାନେ ଜୁନିୟର ଉପରେ ରେଗିଂ ନ କରନ୍ତେ, କି ଜୁନିୟର ମାନେ ସୁସାଇଡ ନ କରନ୍ତେ ରେଗିଂ ପାଇଁ। ହେଲା, ମାନେ ଆପଣଙ୍କ ସୁପରିଟେଣ୍ଡେଣ୍ଟ ଯେ ସେ କଣ ଆପଣ ମାନଙ୍କୁ ଖୁଲମ ଖୋଲା ଛାଡ କରିଦେଇଛନ୍ତି ଏ କାମ କରିବା ପାଇଁ? ପୁରା ଲାଞ୍ଚ ନଉଛି, ସଦିବୁ ବେହିଆ ଲାଞ୍ଚ ନଉଛି, କଣ ଛାଡିବନି? ମାନେ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଆପଣ ଏ ଅଭିଯୋଗ କରିଛନ୍ତି, ଅଧିକାଂଶ ବ୍ଲାଇଣ୍ଡ ମାନଙ୍କୁ ତାଙ୍କ ଟ୍ରେନିଂ ସେଣ୍ଟରରେ ବି ତ ସ୍କଲାରସିପ ପାଇଁ ଲାଞ୍ଚ ନଉଛନ୍ତି ତାଙ୍କ ସେଠାର ଅଥରିଟି। ଆମେ ଯଦି ଲାଞ୍ଚ ଦେଇ କୋଉ କାମ କରିଲୁ ହଷ୍ଟେଲରେ, ଅସୁବିଧା କଣ ହେଲା? ଏମିତି କଣ ହେଲା? ଠିକ କଥା। ତମେ କଲେ ନୀଳା, ଆମେ କଲେ କିଳା। ମାନେ ଅଧିକାଂଶ ବ୍ଲାଇଣ୍ଡ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ସେଣ୍ଟରରେ ବି ସେଠି ତାଙ୍କ ଅଥରିଟି ଯିଏ ତାମାନେ ଲାଞ୍ଚ ନଉଛନ୍ତି ପିଲାଙ୍କ ସ୍କଲାରସିପ କରାଇବା ପାଇଁ। ହଉଛି ତ ଆଉ। ଆଚ୍ଛା, ଯେତେବେଳେ ଆପଣଙ୍କୁ କିଏ କହୁଛନ୍ତି ଯେ ଆପଣ ଏମିତିଆ କାମ କାହିଁ କରୁଛନ୍ତି, ଆପଣ ଓଲଟା ଯୁକ୍ତି କରୁଛନ୍ତି। ଯଦି ଗୋଟେ ବ୍ଲାଇଣ୍ଡଟେ ଆଉ ଗୋଟେ ବ୍ଲାଇଣ୍ଡ କିଏ ରାଗିଂ କରୁଛି, ଗୋଟେ ସିନିୟର ଫୁଲ ବ୍ଲାଇଣ୍ଡ ଆଉ ଗୋଟେ ଫୁଲ ବ୍ଲାଇଣ୍ଡ ପିଲାକୁ ଯେ ତାର ଅସହାୟତାର ଫାଇଦା ଉଠଉଛି ବା ତାକୁ ରାଗିଂ କରୁଛି, ତାହେଲେ ଆମେ କରୁଛୁ ଯଦି କଣ ଭାସିଗଲା? ସେଇଠୁ କଣ ଭାସିଲା? ସେମାନେ ତ କରୁଛନ୍ତି ସ୍ୱତନ୍ତ୍ର ସ୍ପେଶିଆଲ ତାଙ୍କର ଏଜୁକେସନ ବା ସ୍ପେଶିଆଲ ତାଙ୍କ ରହିବା ବ୍ୟବସ୍ଥା ଥାଇକି ସେମାନେ ଥୋଡି ମାରିକି ରାଗିଂ କରୁଛନ୍ତି। ଆମେ କଲେ ତମର କଣ ଗାଣ୍ଡି ଫାଟୁଛି? ଅଭଦ୍ର ଭଳି କଥା କୁହନ୍ତୁନି। ଗୋଟେ ଫୁଲ ବ୍ଲାଇଣ୍ଡ ମାନେ ଗୋଟେ ଅନ୍ଧ ଲୋକଟେ ଆଉ ଗୋଟେ ଅନ୍ଧ ଲୋକକୁ ରାଗିଂ କରୁଛି ଆପଣ କହୁଛନ୍ତି? ହଁ ହଉଛି, ସବୁଠି ହଉଛି, ସ୍କୁଲ କଲେଜ ସବୁଠି ହଉଛି।
ମାନେ ବ୍ଲାଇଣ୍ଡ ସ୍କୁଲ, ବ୍ଲାଇଣ୍ଡ ଟ୍ରେନିଂ ସେଣ୍ଟର, ଏମିତି କି ଅଦର କଲେଜ ରେ ବି ଯୋଉ ବ୍ଲାଇଣ୍ଡ ମାନେ ରହିଛନ୍ତି, ଗୋଟେ ବ୍ଲାଇଣ୍ଡ ଆଉ ଗୋଟେ ବ୍ଲାଇଣ୍ଡ ରାଗିଂ କରୁଛି, କରୁଛନ୍ତି ନା ଉଭୟ ପୁଅ ଆଉ ଝିଅ। ହଁ ହଁ ସମସ୍ତେ ଜଣ ଗୋଟେ ହାତରେ କେବେ ତାଳି ବାଜେନି। ଆଚ୍ଛା, ଆପଣ ଏ ଅଭିଯୋଗ କରିଛନ୍ତି, ଆପଣଙ୍କୁ କିଛି ଦିନ ତଳେ ଆପଣଙ୍କ ଲେକ୍ଚର ଯିଏ ଅଛନ୍ତି ହଁ ଚକ୍ର ସାର୍, ସିଏ ହଁ ଆପଣଙ୍କୁ କହିଲେ ଯେ ଯେ ହଳଧର ତମେ ଝିଅ ମାନଙ୍କୁ କାହିଁ ମିସବିହେଭ କରୁଛ। ଆପଣ ଓଲଟା କହିଲେ ଯଦି ଗୋଟେ ମହିଳାଟିଏ ଆଉ ଗୋଟେ ମହିଳାକୁ ମୋ ପାଖରେ ଆଣି ଛାଡି ଦେଇ ଯାଉଛି, ବା ଯଦି ସେ ମହିଳାଟିଏ ଅରାଜି ହଉଛି ମୋ ପାଖକୁ ନ ଆସିବା ପାଇଁ ବା ଆସିବା ପାଇଁ ରାଜି ହଉନି, ତାହେଲେ ସେ ମହିଳାଟିଏ ଯଦି ମହିଳାକୁ ଟର୍ଚର କରୁଛି, ଏଥିରେ ମୋର କଣ ଭୁଲ ରହିଲା କମେଣ୍ଟ ମାରିବାରେ? ବାସ୍ ସେଇଟା ଯୋଉ କହିଲ ଗୋଟେ ଭଲ କଥା। ମାନେ ତମେ କାହିଁକି ଆସିବ, ତମେ କାହିଁକି ପୁଅ ମାନେ ଯୋଉଠି ଥିବେ ସେଇ ବାଟ ଦେଇ ଯିବ, ମାନେ ସିଏ ଆଉ କଣ ସେ ମାନେ ତାଙ୍କ ପାଇଁ ସେଇ କଣ ବାଟ ଦେଇ ଯାଉ, ଉଲ୍ଟିକି ଦେଖିବ କାହିଁକି, ହସିବ ଆରେ କାହିଁକି? ସିଏ ହସ ତାର, ସିଏ କଣ ପାଇଁ ହସିଲା, ତାର ଘର ଆମେ ବି କମେଣ୍ଟ କରୁ, ତମର କଣ ଗାଡି ଫାଟିଲା, ତମକୁ ମାରିଯିବୁ ଅଭଦ୍ର କମେଣ୍ଟ। ଭଳି କଥାବାର୍ତ୍ତା ଆପଣଙ୍କ ଘରେ କଣ ବାପା କଣ ମା ଏଇ ଶିକ୍ଷା କଣ ଦେଇଛନ୍ତି ଅଭଦ୍ର କି? ଅଭଦ୍ର ଆରେ ହଁ ଅଭଦ୍ର କଣ କରେ, ମୁଁ ଅଭଦ୍ର ଭାଷା ଯଦି କହିବି ନା ତମ କାନରୁ ବ୍ଲଡ ବାହାରିବ, ମୋ ଭାଷା ଶୁଣି ନଥିବ, ଶୁଣନ୍ତୁ, କହିବି ମୂର୍ଖ କି ଭଳି ଦେଖିବ। କଥାବାର୍ତ୍ତା କରନ୍ତୁନି। ଆପଣ ଗୋଟେ କଥା କୁହନ୍ତୁ, କଣ ମୂର୍ଖ, ଗୋଟେ ହାୟାର ଗୋଟେ ଏଜୁକେସନ ମୁଁ +3 ଫାଇନାଲ ଇୟର କରୁଛି, କଣ ମୂର୍ଖ କଣ କହୁଛନ୍ତି? ପାଟି ଚୁପ୍ କରନ୍ତୁ। ସେଇଥିପାଇଁ 2-3 ଥର ବ୍ୟାକ୍ ଲାଗିଲାଣି ଆପଣଙ୍କ ପରୀକ୍ଷାରେ। ପରୀକ୍ଷା 2-3ଟା ପେପର ଆପଣଙ୍କ ବ୍ୟାକ୍ ଅଛି। ଆପଣ ବ୍ୟାଗ ଗୋଟେ ଅଛି। ଉତ୍ତର ଦିଅନ୍ତୁ। ଆପଣ ଯୋଉ 2ଟା ଅଭିଯୋଗ ଆଣିଲେ, କହିଲେ ଗୋଟେ ବ୍ଲାଇଣ୍ଡ ଯଦି ଗୋଟେ ବ୍ଲାଇଣ୍ଡ ର ଶତ୍ରୁ ହଉଛି, ଗୋଟେ ମହିଳାଟିଏ ଗୋଟେ ମହିଳାର ଯଦି ଶତ୍ରୁ ହଉଛି, ଆପଣ ଆମମାନଙ୍କୁ କାହିଁ ଦୋଷ ଦଉଛନ୍ତି? ଆଗ ସେମାନଙ୍କ ଉପରେ ତଦାରଖ କରନ୍ତୁ। ଶୁଣନ୍ତୁ ଫାର୍ଷ୍ଟ ପଏଣ୍ଟ ଟା କହୁଛି, ବ୍ଲାଇଣ୍ଡ ପିଲାଙ୍କ କଥା ଯୋଉ କହିଲେ, ହଁ ଜଣେ ମୋବାଇଲ ଲାପଟପ ଯଦି ଶିଖିଛି, ହଁ ଆଉ ଜଣେ ଶିଖିନନ୍ତି, ତାକୁ ସେ ଶିଖେଇବାକୁ ଚେଷ୍ଟା କରିବନି, ତାକୁ ତ ଶିଖେଇବନି, ସିଏ ତାର ସିନିୟର ହିସାବରେ ସେ ତାକୁ ଟର୍ଚର କରିବ, ତୁ ଏଇଟା ଚଲେଇ ପାରୁନୁ, ତୋର ଟକବ୍ୟାକ ମୋବାଇଲ ଆଉ ଟିକେ ସ୍ପିଡ କର। ତାପରେ ମହିଳା କଥା ଯୋଉ କହିଲ, ପଇସା, ସେ ପଇସା ଯାଚିବ, ଇଏ ପଇସା ଦବ, ଇଏ ତା ମିଡିଏଟର ହବ। ମାନେ ଆମର ଗୋଟେ ଭୁଲ କଣ? ଗୋଟେ ଝିଅ ଯଦି ଆଜି ବେଶ୍ୟାବୃତ୍ତି କରୁଛି, ଗୋଟେ କାଠ ଝିଅ ହିଁ କେବେ ସେଥିପାଇଁ ଦାୟୀ। ଲୁହା କେବେ କାଠକୁ କାଟି ପାରିବନି, ତାକୁ କାଠର ବେତ ଗୋଟେ ସାହାଯ୍ୟରେ ସେ ଲୁହା କାଟୁଛି, ଏଇଟା ବି ସେଇ ପ୍ରକାର କଥା। ତା ମାନେ ଗୋଟେ ମହିଳାଟିଏ ଯଦି ବଳାତ୍କାରର ସମ୍ମୁଖୀନ ହଉଛି, ଗୋଟେ ମହିଳା ବି ସେଥିପ୍ରତି ଦାୟୀ। ଇମ୍ବଲ ଅଛି, ସିଓର ଅଛି। ଗୋଟେ ବ୍ଲାଇଣ୍ଡ ଯଦି ଆଜି ସୋସାଇଟିରେ ହଇରାଣ ହଉଛି, ପ୍ରକୃତ ସହାୟତା ନ ପାଇଲେ, ଆଉ ଗୋଟେ ବ୍ଲାଇଣ୍ଡ ହିଁ ସେଥିପ୍ରତି ଦାୟୀ। ଆରେ ଭାଇ, ସେଇ ବ୍ଲାଇଣ୍ଡ ଟା ଗୋଟେ ବ୍ଲାଇଣ୍ଡ ରୁ ଶିଖିଥିବ, ତୁ ଶିଖିଗଲା ପରେ ତୁ ଥୋଡି କରିକି ଦେଖେଇବୁ ଯେ ତୁ ଶିଖି ପାରିବୁନି, ତୁ କେମିତି ଶିଖିଲୁ? ହଁ, ଆପଣ ଏ ଅଭିଯୋଗ କରୁଛନ୍ତି ଯେ ଯୋଉଠି ବ୍ଲାଇଣ୍ଡ ଝିଅଟେ ଆଉ ଗୋଟେ ବ୍ଲାଇଣ୍ଡ ଝିଅକୁ ଖାଲରେ ପକଉଛି, କହୁଛି ତୁ ଏ ପୁଅଟାକୁ ଲଭ୍ କର, ଇଏ କର, ସିଏ କର, ଘର ଲୋକଙ୍କ କଥା ଶୁଣନା, ଆମକୁ ଆପଣ ମାନେ ଦୋଷ ଦଉଛନ୍ତି କାହିଁ? ଦିନେ ତ ସେମାନଙ୍କୁ ପଚାରୁନାହାନ୍ତି, ଆର କଣ ପ୍ରମାଣ ଦେବେ? ତାଙ୍କୁ ପଚାରିବେନି, ତାଙ୍କ ପାଇଁ ସ୍ୱତନ୍ତ୍ର ସ୍ପେସିଆଲ ଅଛି ନା, ଆମେ କଲେ ତମକୁ ତମ ଆଖିରେ ପଶୁଛି କଣ ହଉଛି। ନାଇଁ, ଆପଣ ଠିକ ଠାକ କରି କଥା କହୁଛନ୍ତି, ୟା ସବୁ କଥା ତ କହିପାରିବେନି। କଣ ମୁଁ କହିବି, ଠିକ ତ କଥା କହୁଛି। ଗୋଟେ ବ୍ଲାଇଣ୍ଡ ଝିଅ ଆଉ ଗୋଟେ ବ୍ଲାଇଣ୍ଡ ଝିଅକୁ ଅବାଟକୁ ନଉଛି, ଏଇଟା ସତ? ହଁ, ତାକୁ ଟେକା ଟେକି କରି ନେଉଛି ବୋଲି ତ ଆଜି ପାଇଁ ସେ ଅବସ୍ଥା ହଉଛନ୍ତି ସମସ୍ତେ। ମାନେ ଗଭର୍ଣ୍ଣମେଣ୍ଟ ଏତେ ସ୍ୱତନ୍ତ୍ର, ଆମ ପାଇଁ ଯେତେ ସ୍ପେସିଆଲ ସ୍ୱତନ୍ତ୍ର ବ୍ୟବସ୍ଥା କରୁନି, ତାଙ୍କ ପାଇଁ ସେତେ ସ୍ୱତନ୍ତ୍ର କରୁଛି। ବଡ ବଡ କଲେଜରେ ତାଙ୍କୁ ସିଟ୍ ମିଳୁଛି, ଯୋଉଠି ଆମକୁ ମିଳୁନି। ତଥାପି ସେ ଫାଇଦାର ସୁଯୋଗ ନ ନେଇ ସେମାନେ ଦୁର୍ବ୍ୟବହାର କରୁଛନ୍ତି। ସେଇ ମାନେ ଗୋଟେ ଅନ୍ଧୁଣଟେ ଆଉ ଗୋଟେ ବାସ୍ତବ ଗୋଟେ ଫୁଲ ବ୍ଲାଇଣ୍ଡ ଝିଅ ଯିଏ ଭଲ ପାଠ ପଢୁଛି, ତାକୁ ଅବାଟକୁ ସେ ନେଇଯାଉଛି। ହଁ, ଏଇଟା ଗୋଟେ କଥା ଜାଣିଛନ୍ତି, ଯିଏ ଭଲ ପାଠ ପଢିଲା, ଯେମିତି ଲୋକ ଚୋର ସହିତ ସାଙ୍ଗ ହେଲେ ଚୋର ହବ, ମଦୁଆ ସହିତ ସେଟା ହେଲେ ମଦୁଆ ହବ, ଏଇଟା ସେମିତି। ତାର ତ ହତାହତ ଜ୍ଞାନ ସେ ହରେଇ ବସୁଛି, ଆଉ କଣ ପଢିବ? ତ ଶେଷରେ ତାର ଅକ୍ଷର ଆଉ କଣ ସେ ବୁଝିବନି। ଯେତେବେଳେ ଖରା ମାନଙ୍କୁ ସେ ଗତି କରି ସାରିବନି, ସେତେବେଳେ ଇଏ ତାକୁ କହିଲା ବେଳେ ଇଏ ଆଉ କହିବନି, ମୁଁ ତତେ କହୁନଥିଲି, ମୁଁ ତତେ ମୋ ହିସାବରେ କହୁଥିଲି, ତୁ କାହିଁ ସେଇ ବାଟରେ ଗଲୁ। ପୁଣି ଏମିତି ତାଙ୍କର ହଉଛି, ଆମର କଣ ଯେ ତମର କୁଣ୍ଢେଇ ହଉଛି। ଆଚ୍ଛା, ଅଭଦ୍ର ଭଳିଆ କୁହନ୍ତୁନି। ଆପଣ ଆଉ ଗୋଟେ କଥାର ଉତ୍ତର ଦିଅନ୍ତୁ। ହଷ୍ଟେଲରେ ଆପଣ ସବୁବେଳେ କହିବେ ଲେକ୍ଚର ମାନେ କି ସୁପରିଟେଣ୍ଡେଣ୍ଟ ଆଇଲେ ଭୁଲରେ ବି କହିବନି ଏଠି ଯାହା ଯାହା ଚାଲିଛି, ଯିଏ କହିବ ମୁଣ୍ଡ ଗଡିଯିବ। କଣ କାହିଁ ପାଇଁ? କହିବ? କାହିଁ କହିବ? ସିଏ ତାଙ୍କର କହିବେ, ସିଏ ତାଙ୍କର ଆଡମିସନ କରୁଛନ୍ତି, ସିଏ ତାଙ୍କର କହିବେ, ହଷ୍ଟେଲ ଆପଣ କିଏ ମନା କରିବେ? ଯାହା ହଷ୍ଟେଲ ଭିତର କଥା ବାହାରକୁ ଯିବନି, କି କଣ ପାଇଁ ଯଦି ଲେକ୍ଚର ଯିବ ମାନେ କାହିଁ ମୁଣ୍ଡ ଜାଣିବେନି? ଗଡିବ। ଲେକ୍ଚର ମାନେ କାହିଁ ଜାଣିବେନି? କାହିଁକି ଜାଣିବେ? କାହିଁ ସିଏ ଅଛନ୍ତି ଆପଣଙ୍କ ନା ଅଥରିଟି ସିଏ? ଯଦି ନା ଠିକ ଅଛି, ସିଏ ଯଦି ଜାଣିବେ ସବୁଦିନ ପାଇଁ ରୁହନ୍ତୁ, କାହିଁ 10ଟାରେ ଆସିକି ଏଇଠି ବସିବେ ଆଉ 4ଟାରେ ଯିବେ? ଆଚ୍ଛା, ଆପଣ ଏ ଅଭିଯୋଗ ଆଉ କରୁଛନ୍ତି। ହଷ୍ଟେଲ କୋଉ ଜାଗାରେ ଅଛି ତମେ ଜାଣିଛ? କୋଉ ମଣ୍ଡପ ଉପରେ ହଉଛି, କୋଉ ମଶାଣି ପଦରେ, ଯୋଉଠି ପାରିଲ ସେଇଠି ଛାତ୍ରାବାସ ହେଇଯିବ? ଏଇଟା କଣ ଏଜୁକେସନ ଶିକ୍ଷା? ଏଇଟା ମାନେ ଏ ଅସୁବିଧାରେ ବି ଆପଣ ମାନେ ରହୁଛନ୍ତି? କଥା ଶିଖେଇଛନ୍ତି, ହଷ୍ଟେଲ ଭିତରକୁ ପାଣି ପଶୁଛି, ସାପ କାମୁଡ଼ିଲେ ପିଲା ମରି ଯାଉଛନ୍ତି। ଏଠି ତ ଲେକ୍ଚର ଆସୁନାହାନ୍ତି କେହି କହିବାକୁ।
ହଁ ଆପଣ ଏ ଅଭିଯୋଗ ଆଣିଛନ୍ତି ଯେତେବେଳେ ଆପଣଙ୍କୁ ପୁଲିସ ଜେରା କଲା କିଛି ଦିନ ତଳେ ଆପଣ କହିଲେ ଯୋଉଠି ବ୍ଲାଇଣ୍ଡ ସ୍କୁଲରେ ବା ବ୍ଲାଇଣ୍ଡ ଟ୍ରେନିଂ ସେଣ୍ଟରରେ ଉପରୁ ଅଥରିଟି ଆସିବା ଆଗରୁ ତାଙ୍କୁ ଧମକ ଦିଆଯାଉଛି ଯେ ଭୁଲରେ ବି କହିବନି ଏଠି କଣ ଖାଇବାକୁ ଦିଆଯାଉଛି କଣ ନ ଦିଆଯାଉଛି କି କଣ କରାଯାଉଛି ନହେଲେ ତମକୁ ଟିସି ଦେଇ ବିଦା କରାଯିବ। ଆମେ ତ ଜେନେରାଲ ପିଲାମାନଙ୍କୁ କହୁଛୁ ଅସୁବିଧା କଣ ହେଲା, ଏଇଟା କଣ ବ୍ଲାଇଣ୍ଡ ସୋସାଇଟିରେ ବି ଚାଲୁଛି କାମ? ଆରେ ଭାଇ ସେଇଟା ତ ଚାଲୁଛି ଏଇ ଜିନିଷ ଗୁଡାକ କଲେଜ କଥା ମୁଁ କହିପାରିବି ତାଙ୍କ କଲେଜରେ କଣ ସ୍କୁଲ ଗୁଡିକରେ ଏଇଟା ବେଶୀ ଚାଲୁଛି। ମାନେ ଇନିସିଏସନ ବାଲା ଆସିବା ଆଗରୁ ତାଙ୍କୁ ଜବରଦସ୍ତ ମାନେ ଚୁପ୍ କରାଯାଉଛି, ତାଙ୍କୁ ମୁହଁ ବନ୍ଦ କରିଦିଆଯାଉଛି। ଜବରଦସ୍ତି ଚୁପ୍ କରାଯାଇକି ତାଙ୍କୁ ଲାଞ୍ଚ ଦିଆଯାଉଛି ଖାଇବା, କିନ୍ତୁ ପିଲାଙ୍କ ଭିତରେ ଏକତା ନାହିଁ ବୋଲି ସବୁ ଏମାନେ ସେ ଫାଇଦା ଉଠାଉଛନ୍ତି। ଆଉ ଗୋଟେ କଥା ବି ଆପଣ ଅଭିଯୋଗ ଆଣୁଛନ୍ତି, କହୁଛନ୍ତି କିଛି ପାର୍ସିଆଲ ବ୍ଲାଇଣ୍ଡ ଯୋଉମାନଙ୍କର ଷ୍ଟାଫ ମାନଙ୍କୁ ବା ଟିଚର ମାନଙ୍କ ସହିତ ଭଲ ସେଇମାନଙ୍କୁ କେବଳ ଇନିସିଏସନ ବାଲା ଆସିଲେ ତାଙ୍କୁ ଛାଡି ଦିଆଯାଏ, ଅନ୍ୟମାନଙ୍କୁ ଛଡାଯାଏ ନାହିଁ। ହଁ ସେଇଟା ସେ ତାଙ୍କ ସେ ଷ୍ଟାଫ ସହିତ ସେ ଇନଭଲ୍ଭ ହଉଛନ୍ତି, ସେ ପାଠ ନ ଜାଣିଲେ ବି ତାଙ୍କୁ ନିର୍ଦ୍ଦୋଷରେ ଖୋଲା। ହଁ ଆପଣ ଏ ଅଭିଯୋଗ କରୁଛନ୍ତି ଗୋଟେ ପାର୍ସିଆଲ ବ୍ଲାଇଣ୍ଡ ବି ଗୋଟେ ଫୁଲ ବ୍ଲାଇଣ୍ଡ ପାଇଁ ବିପଦର କାରଣ ଅଛି। ନିଶ୍ଚୟ ସିଏ ତାଙ୍କର ହେଲ୍ପ କରୁଛନ୍ତି ପରସ୍ପରକୁ। କଣ ହେଲ୍ପ କରୁଛନ୍ତି ସେ ଦେଖିପାରିଲେ ବହୁତ ଖୁସି ରହିବ। ମୁଁ ଦେଖିପାରେ ଯଦି ନେବିନି, ଏଇଟା କଲେଜରେ ବେଶୀ ହଉଛି ଏଇ ଜିନିଷ। ମାନେ ପାର୍ସିଆଲ ଅଭଦ୍ର ଭଳିଆ କଥାବାର୍ତ୍ତା କରି ଭଦ୍ର ଭାବେ ଉତ୍ତର ଦିଅନ୍ତୁ। ଗୋଟେ ସେ କହୁଛି ମୁଁ ଦେଖିବ ଯେ ମୁଁ ମୋର ଯାଇପାରିବି ଏକା ଏକା, ତୁ ଯା। ତୁ ଯେତେବେଳେ ସେମିତି ହେଇଯିବ ସେ ସେତେବେଳେ ହେଇଯିବ ତ ତଣ୍ଟିରେ ଗଇଠା ମାରିବ ସେତେବେଳେ, ଜାଣିଛୁ ତ। ଆଚ୍ଛା ଆପଣ ଏ ଅଭିଯୋଗ କରୁଛନ୍ତି ଖାଲି ପାର୍ସିଆଲ ବ୍ଲାଇଣ୍ଡ ଫୁଲ ବ୍ଲାଇଣ୍ଡ ପୁଅ ଭିତରେ ଏ ଘଟଣା ନେଇ ଝିଅ ମାନଙ୍କ ଭିତରେ ବି ଏ ଘଟଣା ଘଟୁଛି। ଝିଅ ମାନଙ୍କ ଭିତରେ ଘଟୁଛି ସେଟା କଣ ଶୁଣନ୍ତୁ, ଗୋଟେ କଥା ଏଇଟା କହୁଛି। ଗୋଟେ ପାର୍ସଲ ବ୍ଲାଇଣ୍ଡ ପୁଅ ଥିବ, ସେ ଗୋଟେ ପାର୍ସଲ ବ୍ଲାଇଣ୍ଡ ଦିଟା, ଗୋଟେ ପାର୍ସଲ ବ୍ଲାଇଣ୍ଡ ପୁଅ ଥିବ, ଗୋଟେ ଫୁଲ ବ୍ଲାଇଣ୍ଡ ପୁଅ ଥିବ। ସେ ଫୁଲ ବ୍ଲାଇଣ୍ଡ ପୁଅକୁ ସେ ପାର୍ସଲ ବ୍ଲାଇଣ୍ଡ ଯଦି ଗୋଟେ ଫୁଲ ବ୍ଲାଇଣ୍ଡ ଝିଅ ଅଛି ତାକୁ କାହିଁ କଟକ ଭୁବନେଶ୍ୱର ତା ଘରଠୁ ବି ସେ ଯାଇକି ଆଣିବ ସେ ପାର୍ସଲ ବ୍ଲାଇଣ୍ଡ। ମାନେ ବ୍ଲାଇଣ୍ଡ ସୋସାଇଟିରେ ବି ଘଟଣା ଘଟୁଛି ଆଜିକାଲି। ନିଶ୍ଚୟ 100% ଘଟୁଛି, ସମସ୍ତଙ୍କ ନାହିଁ କିଛି କିଛିଟା, ସବୁ ନାହିଁ, କିଛି ଦିବ୍ୟାଙ୍ଗ ପିଲା ବି ଓଏସ୍ ହଉଛନ୍ତି ବି। ବହୁତ ବଡ ବଡ ଅଫିସର ହଉଛନ୍ତି, ବହୁତ ସମାଜରେ ବହୁତ ନାଁ କରୁଛନ୍ତି, ଖେଳରେ କୁଦରେ ସବୁଥିରେ। ବାସ୍ ଆଉ ଗୋଟେ ଅଭିଯୋଗ ଆପଣ କରିଛନ୍ତି ଯେ ଯଦି ବ୍ଲାଇଣ୍ଡ ସ୍କୁଲ ଗୁଡାକ ମଶାଣୀ ଜାଗା ବା କୋଉ ନଈ କୂଳିଆ ଏରିଆ ସେଠି ହଉଛି, ସେତେବେଳକୁ କାହିଁ ପ୍ରଶାସନ ନିରବ? ଯଦି ଗୋଟେ ଛାତ୍ରଟିଏ କାହାକୁ ପାଣି ଆଣିବାକୁ ଗୋଟେ ସିନିୟର ଜୁନିୟରକୁ କହିଥିଲା, ସେତେବେଳକୁ କାହିଁ ପୋଲିସ ତତ୍ପର ହଉଛି? କଣ ଉତ୍ତର ଦେବେ? ଏଇଟା ଯୋଉ ଦେଶ ଏଇଥିରେ ଆଇନ ଅନ୍ଧ ମୁକ ପ୍ରଶାସନ। ଦେଖ ସେ ଆଖିରେ ଦେଖୁଥିବେ ଘଟଣା ଗୁଡିକ, ସେଇଟା ସମାଧାନ କରିବେନି। କୋଉ ଛାତ୍ର ଯଦି ଗୋଟେ କଣ କଲା ତା ଉପରେ ଆକ୍ସନ। ମୋ କିଛି ତମେ କିଛି ଉଫାଡି ପାରିବନି କିଛି। ଅଭଦ୍ର ଭଳିଆ କୁହନ୍ତୁନି, ମୋ କହିବା କଥା ଆପଣଙ୍କ ଉପରେ ସେତିକି ଆପଣଙ୍କୁ ଆଘାତ ଲାଗୁଛି ବୋଲି ଆପଣ ଏମିତି ହଉଛନ୍ତି। ତମେ ପ୍ରଶାସନ ଦେଖେଇବ, ଆମେ ପାଠ ପଢୁନୁ କି? ଆଉ ଆପଣ ଏ ଅଭିଯୋଗ ଆଣିଛନ୍ତି ଯେ ବ୍ଲାଇଣ୍ଡ ସ୍କୁଲ ଗୁଡା ପ୍ରାୟତଃ ନଈ କୂଳିଆ ବା ଜଙ୍ଗଲିଆ ଏରିଆରେ ଅଛି। ରହୁଛି। ଗଭର୍ଣ୍ଣମେଣ୍ଟ ତ ଜାଗା ଦେଇଛି, ଗଭର୍ଣ୍ଣମେଣ୍ଟ ତ ଜାଗା ଦଉଛି। ସାପ କହୁଛି ମୁଁ ବାଘ କହୁଛି, କଣ ଗଭର୍ଣ୍ଣମେଣ୍ଟ ଜାଗା ଦଉଛି? ଏଇ ଯୋଉ ଅଛନ୍ତି ଯୋଉ ଅଫିସର ଗୁଡାକ ସେ ଜାଗାକୁ ନିଜ ଅକ୍ତିଆରକେ ନେଇକି କଣ କାମ କରୁଛନ୍ତି। ଆଉ ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ କଣ କରୁଛନ୍ତି କହ? ବ୍ଲାଇଣ୍ଡ ପିଲା କୋଉ ଖେଳରେ କଣ କରିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ଫିଲ୍ଡ ଗୋଟେ ଦିଆହବନି, ଯୋଉଠି ପାରିବେ ତାକୁ ସେଇଠି ଖେଳେଇବେ। ଏଇଟା କଣ ନିୟମ ଅଛି? କାହିଁକି ସେମାନେ ଖେଳିପାରିବେନି? ସେମାନେ ବି ତ ସମାଜରେ, ସେମାନେ ଦିବ୍ୟାଙ୍ଗ ହେଲେ ବି କଣ ହେଲା, ସେମାନେ ବି ସମାଜରେ ଅଛନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର ଫିଲ୍ଡ କାହିଁକି ନହବ? ତାଙ୍କ ପାଇଁ ସ୍ୱତନ୍ତ୍ର ସ୍କୁଲ କାହିଁକି ନହବ? କାହିଁକି ଯୋଉଠି ପାରେ ସେଇଠି ତମେ କରିବ? ପିଲା ରୋଡ ପାର ହେଇକି ସ୍କୁଲକୁ ଯିବେ, ଏଥିପାଇଁ ଯଦି କୋଉ ପିଲା ଗାଡି ଆକ୍ସିଡେଣ୍ଟ ହେଇକି ମରିଗଲା, ସେଟା କଣ ପ୍ରଶାସନ ଦେବ? ନାଇଁ, ଏଇଟା ବି ସରକାରଙ୍କ ଉପରେ ସରକାରକୁ ଅନୁରୋଧ କରାଯାଉଛି, ଏଇଟା ବି ସରକାରଙ୍କର କର୍ତ୍ତବ୍ୟ। ମନ୍ତ୍ରୀ ଯେମିତି ଅନ୍ୟ ଜାଗା ଗୁଡାକୁ ବିଭାଗୀୟ ମନ୍ତ୍ରୀ ମାନେ ଗସ୍ତ କରୁଛନ୍ତି ଅଚାନକ, ସେମିତି ବ୍ଲାଇଣ୍ଡ ସ୍କୁଲ ବା ବ୍ଲାଇଣ୍ଡ ଟ୍ରେନିଂ ସେଣ୍ଟର ମାନଙ୍କୁ ବି ଅତର୍କିତ ଭାବେ ମନ୍ତ୍ରୀ ଗସ୍ତ କରିବା ଉଚିତ, ଯାହା ଫଳରେ କି ଆଉ ଗୋଟେ ଘଟଣା ଏବେ ଘଟୁଛି, ଶୁଣନ୍ତୁ କହୁଛି। ମୋ ବସ୍ ଯୋଉ ଯାଉଛି କଟକ ଭୁବନେଶ୍ୱର ଜାଣିଥିବ, ସେଇଠି ବ୍ଲାଇଣ୍ଡ ପିଲାକୁ ଜେନେରାଲ କିମ୍ବା କଣ୍ଡକ୍ଟର ଯିଏ ବି ରେଗିଂ କଲେ, ସେଇ ଗୋଟେ ଟୋଲ ଫ୍ରି ନମ୍ବର ଅଛି, ସେଇଥିରେ ବ୍ଲାଇଣ୍ଡ ପିଲା ଫୋନ କଲେ ସେପଟୁ କହୁଛନ୍ତି ତମ ଭିତରେ ସମାଧାନ କରିଦିଅ। ତମେ କାହିଁକି ଖୋଲିଛ ସେଇ ଡିପାର୍ଟମେଣ୍ଟ ଟା? ତାମାନେ ବ୍ଲାଇଣ୍ଡ ପିଲା ସେ କଣ ମଣିଷ ନୁହଁ ନାଇଁ କି? ନାଇଁ, ଏଭଳି ଗୁଣ୍ଡାରାଜ ପାଇଁ ଡିଜାବୁଲ ବଗି ଅଛି ପାଇଁ, ସେଥିରେ ଡିଜାବୁଲ ପିଲାମାନେ କେତେ ବଢିଆ ଯାଉଥିବେ, ସେଇଠି କିଛି ଦୁର୍ବୃତ୍ତ ସେତେବେଳେ ପଶିକି ମୋବାଇଲ ତାଙ୍କ ଲାପଟପ୍ ଫାପଟପ୍ ଛଡେଇକି ସେଇଠି ଫେରାର ମାରୁଛନ୍ତି। କଣ କରୁଛି ରେଲୱେ ପୋଲିସ ସେଥିପାଇଁ? ଆପଣ ଏ କଥା ବି ଉଠଉଛନ୍ତି ଯୋଉଠି ଫେକ୍ ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ ଧରିକି ଲୋକ ବାଇକ ଚଲାଉଛନ୍ତି, ମିଛ ବ୍ଲାଇଣ୍ଡ ସାର୍ଟିଫିକେଟ ଧରିକି ଗଭର୍ଣ୍ଣମେଣ୍ଟ ସ୍କଲାରସିପ ଭର୍ତ୍ତା ନଉଛନ୍ତି, ସେତେବେଳକୁ ଗଭର୍ଣ୍ଣମେଣ୍ଟ କାହିଁ ଚୁପ ହୋଇ ବସିଛି, ଆମମାନଙ୍କ ଉପରେ କାହିଁ ଚଢୁଛି? ଆଉ ତମେ ଗଭର୍ଣ୍ଣମେଣ୍ଟ ଯୋଉ ଆମ ବ୍ଲାଇଣ୍ଡ ପିଲାଙ୍କ ପାଇଁ ଯୋଉ ଫ୍ୟାସିଲିଟି, ସେ ଫ୍ୟାସିଲିଟି ପୁରା 100% ଲାଗୁ ହଉ। ମାନେ ଅନ୍ୟମାନେ ଫାଇଦା ବି ଉଠଉଛନ୍ତି, ଉଠଉଛନ୍ତି ତ, ଉଠେଇବେ କଣ ଉଠଉଛନ୍ତି? ସେ ବ୍ଲାଇଣ୍ଡ ପିଲାମାନଙ୍କ ନାଁରେ ଯୋଉଟା ଆସିଥିବ ସେଇଟା ସେମାନେ ନେଇଯାଉଛନ୍ତି। ଏଥିପାଇଁ କିଛି ବ୍ଲାଇଣ୍ଡ ଅନୁଷ୍ଠାନ ବି ଦାୟୀ, ସେମାନଠୁ କିଛି କମିଶନ ପାଇ ଯୋଉ ନିରବ ଦଶଟା ସାଜିଛନ୍ତି ସେମାନେ ହିଁ ଏଥିପାଇଁ ଦାୟୀ ହେବେ।
ତାପରେ ବ୍ଲାଇଣ୍ଡଙ୍କ ଭିତରେ ବି ଏକତା ରହିବା ଉଚିତ ବି। ହଁ, ବ୍ଲାଇଣ୍ଡଙ୍କ ଭିତରେ ଯଦି ଏକତା ରୁହନ୍ତା ତାହେଲେ ଏଇ ସବୁ ଜିନିଷ କେବେ ବି ନ ହୁଅନ୍ତା। ହଁ, କିନ୍ତୁ ଆଉ ଗୋଟେ କଥା ଯାହା ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ଆପଣ କହୁଛନ୍ତି ଲେକ୍ଚର ମାନେ ତ ଝିଅ ମାନଙ୍କୁ ଇଆଡ ସିଆଡୁ କଥାବାର୍ତ୍ତା କରୁଛନ୍ତି, ଆପଣ ଦିନେ ଲେକ୍ଚରକୁ ଡାକୁନାହାନ୍ତି ଅଦାଲତକୁ, ଛାତ୍ର ତାକୁ କାହିଁ ଡାକିବ? ତାଙ୍କଠୁ ତମେ ସବୁ ଓକିଲ, ତମେ ଓକିଲ ଅଛ, ତମେ ମୋଟା ଅଙ୍କରେ ପାଉଛ ନା, ଟଙ୍କା ବଳରେ ସବୁ ବଙ୍କା, ଟଙ୍କା ପାଇଲେ ମିଡିଆ ବି ଚୁପ୍ ହବ। ଆପଣ ଏ ପ୍ରଶ୍ନର ଉତ୍ତର ଆଗ ଦିଅନ୍ତୁ। ଲେକ୍ଚର ମାନେ ବାପା ସମାନ, ସିଏ କଣ ଝିଅ ମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି? ଆଉ +3 ଝିଅକୁ କରୁଛନ୍ତି, +2 ଝିଅକୁ ନା, ମାନେ +3 ଝିଅଙ୍କୁ ଖରାପ ବ୍ୟବହାର କରୁଛନ୍ତି ଲେକ୍ଚର? ହଁ, +3 BSc BD ଝିଅ ମାନଙ୍କୁ ତାକୁ ବ୍ୟବହାର, କିଛିଟା ସମସ୍ତେ ନାହିଁ, କିଛିଟା ଲେକ୍ଚର ଅଛନ୍ତି ଖରାପ ବ୍ୟବହାର ଦେଖାଉଛନ୍ତି। ଆଚ୍ଛା, ଏଥିରୁ ଆପଣଙ୍କ କଥାରୁ ଜଣା ପଡିଲା ଯେ ଗୋଟେ ଛାତ୍ରଟିଏ ଯଦି ବି ଆଜି ଅବାଟକୁ ଯାଉଛି, ଏଥିପାଇଁ ଲେକ୍ଚର ଆଉ ପ୍ରଶାସନ ନାହିଁ, ସମସ୍ତେ ହିଁ ଦାୟୀ। କାରଣ ଗୋଟେ କଥା ହେଲା, ଗୋଟେ ଛାତ୍ର ଯେତେବେଳେ ଅପ୍ରୀତିକର ପରିବେଶରେ ଯାଇ ବସୁଛି ବା ହଷ୍ଟେଲ ଯୋଉଠି ସେ ଯାଉଛି ପାଠ ପଢିବା ପାଇଁ, ସେଠି ହଷ୍ଟେଲ ନାହିଁ, ରହିବାକୁ ସୁବିଧା କିଛି ନାହିଁ, ଖାଇବାକୁ ସୁବିଧା ନାହିଁ, ହଷ୍ଟେଲରେ ପାଣି ପଶି ଯାଉଛି, ସୁପରିଟେଣ୍ଡେଣ୍ଟ ଦିନେ ଆସିଲେ 2 ଦିନ ବନ୍ଦ, ତାପରେ ଅଧିକାଂଶ ସମାଜରେ କିଛି ଘଟଣା ଘଟୁଛି ଯାହାକୁ ନେଇକି ସବୁବେଳେ ସେଇଆକୁ ଦେଖି ତା ମାନସିକ ଅବସ୍ଥା ଠିକ ରହୁନି, ହଉ ସେ ଦିବ୍ୟାଙ୍ଗ ସମାଜରେ ଘଟୁଥିବା ଘଟଣା, ହଉ ସାଧାରଣ ସମାଜରେ ଘଟୁଥିବା ଘଟଣା। କିନ୍ତୁ ଆମର ଆଶା ଆପଣ ଏଇ ରାଗିଂ କାର୍ଯ୍ୟରୁ ଲିପ୍ତ ରହିବେ, କାହିଁକିନା ଜୁନିୟର ଭାଇ ଭଉଣୀ ମାନେ ସେ ଆପଣଙ୍କର ସାନ ଭାଇ ସାନ ଭଉଣୀ ଭଳି, ଆପଣ ଆଜି ଶପଥ କରି ଯାଆନ୍ତୁ ଆଉ ଏଭଳି କାର୍ଯ୍ୟ କରିବେନି। ପ୍ରଶାସନକୁ ବି ଅନୁରୋଧ, ଛାତ୍ର ମାନଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ ସେ ବାଧ୍ୟ। ଆଉ ମନ୍ତ୍ରୀ କି ବି ଅନୁରୋଧ, ସେ ପ୍ରତ୍ୟେକଟି ଜାଗାକୁ ଅତର୍କିତ ଭାବେ ଗ୍ରସ୍ତ କରନ୍ତୁ, ଓ ବ୍ଲାଇଣ୍ଡ ସ୍କୁଲ ବା ବ୍ଲାଇଣ୍ଡ ଟ୍ରେନିଂ ସେଣ୍ଟର କିମ୍ବା କୌଣସି କଲେଜ। ଆପଣ ଆଜି ଆସିଲେ, କଣ କହିବେ? କଣ କହିବି, ଯୋଉଟା କହିଲେ ଠିକ କଥା, ଆମ ଭିତରେ ବି ଏକତା ରହିକି ହଷ୍ଟେଲଟିକୁ ସୁପରିଟେଣ୍ଡେଣ୍ଟକୁ କହିକି ଠିକ ସେ ଚଳେଇବା କଥା, ସମସ୍ତେ ଠିକ ସେ ରହିଲେ ଆମେ ବି ଠିକ ସେ ରହିବୁ। ସେମାନେ ସେମିତି ହଉଛନ୍ତି ବୋଲି ଆମେ ସେ ଅବାଟକୁ ଯାଉଛୁ ଆମେ। ସେଇଟା ବି ଠିକ କଥା। ଆପଣ ଯୋଉ କଥା ଗୁଡିକ କହିଲେ ମୁଁ ଚେଷ୍ଟା ଆଗକୁ ଧ୍ୟାନ ଦେବି, ଏଇଗୁଡିକ ସବୁ ଯେମିତି ଭୁଲ ଆଉ ନ ହବ। ଠିକ ଅଛି, ଆପଣ ଆସିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଧନ୍ୟବାଦ, ନମସ୍କାର।